ଭିଜିଲେନ୍ସ ଜାଲରେ ପୂର୍ବତନ କୃଷି ପରିଚାଳକ ବରଗଡ଼ ଜିଲ୍ଲା ଅତାବିରାରେ ଥିବା କୃଷକ ସଶକ୍ତିକରଣ କେନ୍ଦ୍ରରେ କାର୍ଯ୍ୟ କରୁଥିବା ପୂର୍ବତନ ପରିଚାଳକ ଫକୀରକର୍ଣ୍ଣଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲେନ୍ସ ଚଢ଼ାଉ କରିଛି। ଏକାଥରକେ ପାଞ୍ଚ ଗୋଟି ସ୍ଥାନରେ ପନ୍ଦର ଜଣିଆ ଭିଜିଲେନ୍ସ ଟିମ୍ ଚଢ଼ାଉ କରିଥିବା ଜଣାଯାଇଛି। ଫକୀରକର୍ଣ୍ଣ ଚାକିରି ଜୀବନ ଉପରେ ଅବସର ନେବା ପରେ ଜିଲ୍ଲାରେ ଥିବା କୃଷି ବିଭାଗ ଅଧୀନସ୍ଥ ଅନେକ ଗୁଡ଼ିଏ ଫାର୍ମ ଲିଜ୍ରେ ନେଇ ଲୋକ ରଖି ଚାଷ କରାଉଥିବା ଜଣାଯାଇଛି। ଖବର ସଂଗ୍ରହ ପର୍ଯ୍ୟନ୍ତ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିଲା।